ଜଗନ୍ନାଥ ସେମାନେ କେମିତି ଅଛନ୍ତି? ନମସ୍କାର, ଭଲରେ ଥିବେ। ଆଜି ଶୁକ୍ରବାର ଆମେ ଟିକେ ଫିଷ୍ଟ ଟିକେ କରିବା। ଆଉ ଚିକେନ୍ ତ ନେଇ ଆସିଲେଣି। ଆଉ ଜାଳ ଫାଳ ସେଠି ଚିକେନ୍ ଅଛି। ଆଉ କରେ ରୋଷେଇ ବେଳେ ଭିଡ଼ିଓ କରିବା। ଆଉ ମାନେ ଚିକେନ୍ ଗୋଳା ହେଉଛି ସେଠି, ଚୁଲି ବି ଲାଗିଲାଣି, ପିଆଜ କଟା ହେଇଯାଇଛି, ଭାତଟା ଘରେ ଦେଇଦେଇଛି। ଭାତ ଷ୍ଟାର୍ଟ ହେଇଗଲାଣି। ତାପରେ ଚିକେନ୍ ଟା ପିଆଜ ଭଜା ହେଉଛି, ପିଆଜ ଭଜା ଚିକେନ୍ଟା କଷା ହେବ। ଆଉ ଭାଇ ମାନେ ପିଆଜ ନାଲି ହେଇଗଲା, ବର୍ତ୍ତମାନ ଚୁଲିଟା ଜଳୁନାହିଁ, ଖାଲି ଟିକେ ଜୋର ଜଳିଲେ ଟିକେ ଭଲ ହେବ। ପଡ଼ିଗଲା ଖାଲି କଷା ହେବ। ଆଉ ଗୋଟେ ଥିବା ଦେଖେ ନା ମସଲା ବନ୍ଦ କରି ମସଲା ଯୋଉ ଚିକେନଟା ପକେଇବ ହଳଦୀ କରିଦେବ। ଚିକେନ ମସଲା ପଇଲା, ଦେଖ ଚିକେନ ମସଲା ପଇଲା, ହଳଦୀ ପଇଲା, ଲଙ୍କାଗୁଣ୍ଡ ପଇଲା। ଆଉ ସେଇଟା କ'ଣ ହେଲା ପକେଇଲି? ଲଙ୍କାଗୁଣ୍ଡ ପଇଲା ଏଠି? ନାଇଁ, ଟିକା ଲାଲଟା ପକା। ପକା ଟିକା ଲାଲ ପକା। ରାଗ କମ୍ କରିବ, ଖାଇ ହବନି। ହଳଦୀ ତାକୁ ପକେଇବ। 5 ଜଣ କରୁଛୁ ଆଉ। 5 ଜଣ ଚୁଲିଟା ଭିତରେ ପଇଲା। ହଉ ହେରି ଯାଅ ଲୁଣ ପକେଇଦବା। ପିଆଜ ପକେଇଦେବି। ହଁ, ଲୁଣ ପକଉଛି ନା ପାଣି ଖାଆନା ମନେକର ନାନୁ ଲୁଣ ପକଉଛି। ନାରେ ଗୋଟେ ବୋତଲ ଦରକାର ପାରିବେ। ଚିକେନ ମସଲା କେମିତି ହେଇଛି ଖାଇବା ଆଉ। ମାନେ ଭାତ ଏକା ରେଡି ହେଇଯାଇଛି। ତରକାରୀ ଚୁଲିରେ ପଇଛି, ବାହାରିଲା ତ ଆଉ। ଦେଖୁନ ତରକାରୀ ରଖୁ ଦେଖାଯିବ ଫାଷ୍ଟ, ତାପରେ କ୍ୟାମେରା ଫୁଙ୍କି ଦଉଛନ୍ତି। ଚିକେନ ଏକା ଆସିଯାଇଛି। ପରାଟା ଖାଉଛି। ଖାଇବା ଷ୍ଟାର୍ଟ ହେଇଗଲା। ସେମାନେ ବସିଛନ୍ତି। ଖାଇବା କେମିତି ହେଇଛି? ଭଲ ହେଇଛି। ମନ ଖାଇବା କେମିତି ହେଇଛି? ଭଲ ହେଇଛି। ଇଏ ତ ରୋଷେଇଆ ଆଉ, କ'ଣ ପଚାରିବା।